କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣରେ ନିମ୍ନମାନର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଫଳକରେ ନା କୋଡ୍ ନମ୍ବର ଅଛି, ନା ଆରମ୍ଭ ତାରିଖ, ନା ଆର୍ଥିକ ବର୍ଷ, କେବଳ ନାମ ଓ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଲେଖି କାର୍ଯ୍ୟ ଶେଷ ହେବାକୁ ବସିଲାଣି। ଏଭଳି ସୂଚନା ଫଳକ ତିଆରି କରି ଶ୍ରମିକ ବଦଳରେ ମେସିନ୍ ସାହାଯ୍ୟରେ ରାସ୍ତା ନିର୍ମାଣ ହେଉଥିବା ଜଣାପଡ଼ିଛି। ରାସ୍ତାରେ ମୁରୁମ୍ ବଦଳରେ ଅତି ନିମ୍ନମାନର ମାଟି ପଡ଼ୁଥିବା ଦେଖାଯାଇଛି, ଯାହାଫଳରେ ରାସ୍ତା ଅଳ୍ପ ସମୟ ମଧ୍ୟରେ ଶୋଚନୀୟ ହୋଇଯିବ। ସରକାର ଶ୍ରମିକଙ୍କ ପାଇଁ ଗ୍ରାମାଞ୍ଚଳରେ ମନରେଗା ଯୋଜନାରେ କାମ ଯୋଗାଇ ଦେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅସମ୍ପୂର୍ଣ୍ଣ ସୂଚନା ଫଳକ କରି ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ କାର୍ଯ୍ୟକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ସୂଚନା ଅନୁଯାୟୀ ପ୍ରତାପପୁର ଗ୍ରାମ ପଞ୍ଚାୟତ ନୂଆଗୁଡ଼ା ହୁଲିଭଟା ଛକଠାରୁ ବାନେରିଆ ପଡ଼ା ରାସ୍ତା ହେଉଛି ଉନ୍ନତିକରଣ। ଦୀର୍ଘ ଦିନ ଏହି ରାସ୍ତା ନିର୍ମାଣକୁ ନେଇ ଦାବି ରହିଆସୁଥିଲା, କିନ୍ତୁ ଏବେ ଏହି ରାସ୍ତା ନିର୍ମାଣକୁ ନିମ୍ନମାନର କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେବାର ଯୋଜନା କରୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏହି ରାସ୍ତା ଶୋଚନୀୟ ଯୋଗୁଁ ବର୍ଷ ତମାମ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ନିମ୍ନମାନର ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଟୋଟାଲି ଭଲ ନେଇ ହେବାର ନା, ମୁରୁମ୍ ଦେବା ଜାଗା ନା, ମାଟି ଆଣି କରି ପକଉଛନ୍ ବେଲେ ଏଇଟା ତ ଦୀର୍ଘ ଦିନ ଧରିକରି ପୁରା କାଦୁଅ ଅଟେ ଥିଲା ଆଜ୍ଞା। ସେଇଟା ଏବେ ବି ଯେନ୍ ଯେଇ ଆଜ୍ଞା ବି ଟେକବ ନେଇ ନେବାର କି କିଏ ବି ନେଇ ନେବାର, ତାଙ୍କର ମନମୁଖୀ ନେ କାମ କରୁଛନ୍ ଆଜ୍ଞା। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।